दीटा मच्छा मरी वाले हम कथा बनवे अच्छा कथा नो से कथा बनती उच्च को दिया हस हस को नहीं कथा मो फ्रिज भांग दे छी तोर कोन फ्रिज भांग दे फ्रिज कोड़ी भांग दे छी बा खंडिया खाबो हां खंडिया खाबो ना निजे भाई परोटा आन दे छथि मो पे आन ना आउ कोई खाई बर ए राग सुजे दो छ तो ता पकड़ा करियो त हम खाई दे छी नहीं नहीं देखि ना ए ह भांगी पक राजा रागे पूरा भांगी दे गोटे बोतल सो चुन चुनार हेठी अच्छी पानी पड़ी ची गोटे हमने पानी सुखला पर बाहर कर तो आप आज ड्यूटी आसु आसु सीधा खाइबा भाई मु कौन कली जे हाँ मु कौन कली जे आप ताले कौन रागी चुका हूँ जे पकड़ फुटला कंचा लंका जोर खाई ना फुटब पकड़ा प्याज राजा भूल कर दे ना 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 ठीक कर दे ठीक कर दे नहीं ये ठीक है सॉफ्ट है ये लाख पौधे इतने हमें अदा रसुन पेस्ट हो गया मुझे भी लगा अदा रसुन पेस्ट हो गया तो मुझे मन हो जाने राजा अभी तेरा प्रस्तुत कर दे लूँ अचार मुड़ी अचार गोल देना बर्तन से टेस्ट मत ठीक है टोपा लग गया ना हमारा प्याज पूरा यही गला इतने पकड़ दबा अदा रसुन पेस्ट आउ टे अच्छी मुझे पकई सारे भिड कर हलदी गुंड पकेबा तबे बर्तमान पकईदे टमाट जेहे आम टमाट राइस बनाऊँ टमाटो को अधिक पकेबा टमाट मसला संगे मिक्स होगा मसला पकेबा टमाटो पकेबा पर हाफ चम्मच लुण पकईदे पक लंका गुंडा कंचा लंका पकई तो अल्प लंका गुंडा पकईली आगे पक चिकन मसला चिकन चिकन टाइप लगे ना राजा हाँ आ धनिया पाउडर पड़ था जेहे धनिया पाउडर सरी जाइए धनिया पत्र अच्छे से लास्ट पक हाँ हाँ हाँ
ଶୁଭୁନି କଡ଼େଇରେ ହଁ ହବ ଦେଖନ୍ତୁ ବର୍ତ୍ତମାନ ଆମର ପୁରା ମସଲା ପୁରା ରେଡ଼ି ପୁରା ବାସ୍ନା ବି ହେଉଛି ତେବେ ଏଥିରେ ଆମେ ଚାଉଳ ମୁଁ ଧୋଇକି ରଖିଥିଲି 2 ଗ୍ଲାସ୍ ପକେଇଦେବା ଗୋଳେଇ ଦେବା ଭଲ ରଖିଛି ସେଥିରେ ମୁଁ ଗରମ ପାଣି ବସେଇଥିଲି ଗରମ ପାଣି ଦିଆହବ ଚାରିଟା କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକେଇବା ତାପରେ ଆକୁ ଷ୍ଟିମ୍ ଦେଇଦେବା ଲୁଣ ଲୁଣ ମୁଁ କମ୍ ପକେଇଛି କ'ଣ ଯଦି ଅଲଣା ଲାଗିବ ପକେଇ ଖାଇବ ତ ବର୍ତ୍ତମାନ ଆମେ ଆକୁ କଭର୍ ଦେଇଦେବା 15-10 ମିନିଟ୍ ପରେ କଭର୍ଙ୍କର ଦେଖ ଗୋଟେ ନୂଆ ମୋବାଇଲ ଇୟର୍କଡ଼୍ ଦେଇକି କ'ଣ ଦେଖାଯାଉଛି କି ତାଙ୍କର ନ୍ୟୁ ଦାଢ଼ି କଟା ଭଲ ଲାଗୁଛି ନାଇଁ ତମର ସିମ୍ପଲ୍ ପିଲା ସିମ୍ପଲ୍ ବଏ ଏଇ ମୁସଲମାନ ଭଳିଆ ରଖିଦେଇଛନ୍ତି ତଳ ଆଡ଼ୁ କଞ୍ଚା ଟାଇପ୍ର ଦୁଇଟା ମାଛ ମରିଗଲେ ଓ ଭାତ ତ ଦେଖନ୍ତୁ ଏ ଯେଉଁ 2ଟା ଗୋଲ୍ଡେନ୍ ଫିସ୍ ଅଛି ପରଦିନ ଆସିଥିଲା ଆଉ ହଠାତ୍ କିନା କ'ଣ ମରିଗଲେ ସେ 2 ଜଣ ସବୁବେଳେ ଫାଇଟ୍ କରୁଥିବେ ମାନେ 4 ଜଣ ଯାକ ତ ମରିଗଲେ କ'ଣ ପାଇଁ କେଜଣେ ଜାଣି ହେଉନି ତ ରାଜା ସେଥିପାଇଁ ରାଗିଛନ୍ତି ତ ମୋର କ'ଣ ଭୁଲ ମୁଁ କ'ଣ କଲି ଯେ ଟିକେ ଦେଖନ୍ତୁ କେମିତି ଦେଖାଯାଉଛି ୱାଓ କ୍ୟାମେରା ବେଳେବେଳେ ବଡ଼ା ଦେଖାଯାଏ ବେଳେବେଳେ ଇଏ ହେଇନି ଆଉ ଟିକେ ହବ ଦେଇଦେବା କଭର ବର୍ତ୍ତମାନ ସମୟ ଆସିଯାଇଛି ଏହାକୁ ଚେକ୍ କରିବାର ଖୋଲିବା ମୁଁ ଟିକେ ଧନିଆ ପତ୍ର ଟିକେ ମୋଟା ମୋଟା ଡାଙ୍ଗ ପକେଇ ଦେଇଥିଲି କାରଣ ସେଟା ସିଝିବାକୁ ଟାଇମ୍ ନେବ ଆମର ଏତିକିରେ ବନ୍ଦ କରିଦେବା ଗ୍ୟାସ୍ ଇଏ ସେ ବାମ୍ଫରେ ହେଇଯିବା ଅଧା ଗରମ ମସଲା ଏଣେ ପକେଇଦେବି ଗରମ ମସଲା ଟିକେ ଅଛି ଚଳେଇଦେବା ଆଉ ତେବେ ପକେଇକି ମୁହଁ ଦେଇଦେବା ତାର କଭର ଦେଇଦେବା ସେ ଟିକେ ବାମ୍ପର ଆଉ ଟିକେ ହେଇଯିବ ତା ଭିତରେ ଆମର ଦହି ପ୍ରସ୍ତୁତ କରିବା ପିଆଜ ପିଆଜ କାଟିକି ଆମର ଦହି ଫାଟିଯାଇଛି ଏଥିରେ ମୁଁ ପିଆଜ ଲଙ୍କା ସବୁ ମିଶେଇ ଦେଇଛି ତାପରେ ଆମର ଖୋଲିବା ଭାତ ପୁରା ରେଡ଼ି ଆଉ ରେଡ଼ି ହେଇଗଲା ଆମର ରାତି ପାଇଁ ଖାଇବା ଡିନର ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଖାଇବା କଥା ନୁହେଁ ସେଥିପାଇଁ ମୁଁ 2ଟା ଥାଳି କରିଦେଇଛି ଏଇଟା ମୁଁ ଜାଣିନଥିଲି ପଛରେ ଜାଣିଲି ସବୁ କଥା ନୂଆ ନୂଆ ଏବେ ଜାଣୁଛି କେମିତି ଲାଗୁଛି ବଢ଼ିଆ ଲାଗୁଛି ନା ମୁଁ ରାଜାଙ୍କଠୁ ଏଇଟା ଶୁଣି ଶିଖିଥିଲି କିନ୍ତୁ ରାଜାଙ୍କଠୁ ଏବେ ଭଲ କରୁଛି ଧୋକା ଦଉଛି ଏଥର ଭିଡିଓ ଏଣ୍ଡିଂ କର ମୁଁ ଷ୍ଟାର୍ଟ କରିଥିଲି ଏଣ୍ଡିଂ କେମିତି କରିବ ଏଣ୍ଡିଂ କେମିତି କରୁଛ ତମ ଷ୍ଟାଇଲ କର ଭିଡିଓ ଏଣ୍ଡିଂ